ଆସୁନା ବାଟ ଆଣିକିନା ସେଇଠୁ ଘୋଷ ଏଇଠି ରଖିଛି ସାଇଡ୍ କରି ଭାଇ ଆଜ୍ଞା କିଛି ଜାଣିନାହାନ୍ତି କହୁଛନ୍ତି ଜାଣିପାରି ସେ ପଡ଼ିଗଲା ପରେ ୟାକୁ ମାନେ ବାଟି ବାଟି ଆଣି ଗାଡ଼ି ମଣିଷ ଅଛନ୍ତି ଚେତା ଅଛି ତାଙ୍କର ତାଙ୍କର ଚେତା ରହିବେନି ଲୋକଙ୍କର ଲୋକ ସେଇ ହାତ ଗୋଡ଼ ସବୁ ଡ୍ରାଇଭର ଜାଣିଛି ଯେ ଗାଡ଼ି ଚଲେଇଲେ ମୋର ପ୍ରକାର ଜାଣିପାରୁଛି ଠିକ ଗାଡ଼ିରେ ପଡ଼ି ଯାଇଛି ଆଉ ସେ ବି ଚକା ଫକା ଟିକେ ଚେକ୍ କରିବାକୁ ଦାଦା ପଳେଇଛି ପାରାଦୀପକୁ ତମକୁ ଯୋଉ ଟାଇମ୍ ଫୋନ୍ କରିଦେଲି ତମେ ଇଣ୍ଡିଆନ୍ ବ୍ୟାଙ୍କ ପାଖରେ ଦେଖିଦେବ ସେ ଟଲର କରୁଥିଲି କିଏ ମୁଁ ବାଇକରେ ଏଇଠି ପଛରେ ଅଛି ଦୋଛକି ପାଖରେ କୋଉଠିକି ଯିବି ହଉ ଯାଉଛି ଇଣ୍ଡିଆନ୍ ବ୍ୟାଙ୍କ